ଆଜିର ଗପଟି ହେଉଛି ବନ୍ଧୁଙ୍କ ସାହାଯ୍ୟ। ଥରେ ଏକ ଛୋଟ ଗାଁରେ ଦୁଇଜଣ ଭଲ ବନ୍ଧୁ ରହୁଥିଲେ। ତାଙ୍କ ନାଁ ମୋହନ ଏବଂ ସହାନ। ଦୁହେଁ ସବୁବେଳେ ଏକାଠି ରହୁଥିଲେ, ଏକାଠି ଖେଳୁଥିଲେ ଏବଂ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁଥିଲେ। ଦିନେ ଗାଁରେ ପ୍ରବଳ ବର୍ଷା ହେଲା। ବର୍ଷା ଏତେ ପ୍ରବଳ ଥିଲା ଯେ ଗାଁ ନିକଟରେ ନଦୀ ବଢ଼ି ହେଲା। ଗାଁର ଲୋକମାନେ ଭୟଭୀତ ହୋଇ ଉଚ୍ଚ ସ୍ଥାନକୁ ଗଲେ। ମୋହନ ଏବଂ ସହାନ ମଧ୍ୟ ଉଚ୍ଚ ପର୍ବତ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ରାସ୍ତାରେ ସହାନର ପାଦ ଖସିଗଲା ଏବଂ ସେ କାଦୁଅରେ ପଡ଼ିଗଲା। ମୋହନ ଏହା ଦେଖି ସଙ୍ଗେ ସଙ୍ଗେ ତା ଆଡ଼କୁ ଦୌଡ଼ିଗଲା। ସେ ସହାନଙ୍କ ହାତ ଧରି ତାକୁ ବାହାରକୁ ଆଣିଲା। ସହାନ ବହୁତ ଡରି ଯାଇଥିଲା, କିନ୍ତୁ ମୋହନ ତାକୁ ସାନ୍ତ୍ୱନା ଦେଇ କହିଲା, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଏକାଠି ଆମେ ଏହି ସମସ୍ୟାର ସମ୍ମୁଖୀନ ହେବା। ଦୁଇ ବନ୍ଧୁ ପରସ୍ପରର ହାତ ଧରି ଏକ ସୁରକ୍ଷିତ ସ୍ଥାନରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସହାନ ମୋହନକୁ କହିଲା, ତୁମେ ଆଜି ମୋ ଜୀବନ ରକ୍ଷା କରିଛ, ଧନ୍ୟବାଦ। ମୋହନ ହସି ହସି କହିଲା, ବନ୍ଧୁଙ୍କୁ ସାହାଯ୍ୟ କରିବା ବନ୍ଧୁଙ୍କର କର୍ତ୍ତବ୍ୟ। ବନ୍ଧୁତ୍ୱର ଅର୍ଥ ହେଉଛି ଆମେ ପରସ୍ପରକୁ ସାହାଯ୍ୟ କରିବା ଏବଂ ସବୁବେଳେ ସାଙ୍ଗ ହୋଇ ରହିବା, ବୁଝିଲ? ଏହା କହି ଦୁହେଁ ସାଙ୍ଗ ହୋଇ ଆଗକୁ ଚାଲିଲେ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି କାହାଣୀ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।